ହିନ୍ଦୁ ଧର୍ମରେ ଶ୍ରାବଣ ମାସର ବହୁତ ବିଶେଷତ୍ୱ ରହିଛି। ଏହି ମାସକୁ ବର୍ଷର ସବୁଠାରୁ ପବିତ୍ର ମାସ ବୋଲି ମନାଯାଇଥାଏ। ଶ୍ରାବଣ ମାସରେ ପ୍ରଭୁ ଭୋଳାନାଥ ଏବଂ ମାତା ପାର୍ବତୀଙ୍କୁ ବହୁତ ଶ୍ରଦ୍ଧା ଏବଂ ନିଷ୍ଠା ଭାବରେ ପୂଜା କରାଯାଇଥାଏ। ବିବାହିତା ମହିଳାମାନେ ଶ୍ରାବଣ ମାସରେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସୋମବାର ଦିନ ଶିବବ୍ରତ ପାଳନ କରିଥାନ୍ତି। ଯେଉଁ ବିବାହିତା ମହିଳାଙ୍କର ସନ୍ତାନ ହୋଇନଥାଏ ସେମାନେ ଶ୍ରାବଣ ମାସର ପ୍ରଥମ ସୋମବାର ଠାରୁ 16 ସୋମବାର ବ୍ରତ କଲେ ସନ୍ତାନ ପ୍ରାପ୍ତି ହୋଇଥାଏ। ତେବେ ଶ୍ରାବଣ ସୋମବାର ବ୍ରତ କରୁଥିବା ଭକ୍ତମାନଙ୍କୁ କିଛି ବିଶେଷ ଦିଗରେ ଧ୍ୟାନ ଦେବାର ଅଛି। ଆମିଷ ଏବଂ ନିଶାଯୁକ୍ତ ଖାଦ୍ୟକୁ ବର୍ଜନ କରିବା ଉଚିତ। ନଖ, ଦାଢ଼ି ଏବଂ ଚୁଟି କାଟିବା ଅନୁଚିତ। କାହା ମନରେ ଆଘାତ ଦେବା, ହିଂସା ଆଚରଣ କରିବା କିମ୍ବା ଭେଦଭାବ ପ୍ରକାଶ କରିବା ଅନୁଚିତ। ଶ୍ରାବଣ ସୋମବାର ବ୍ରତ ସଠିକ ଭାବରେ ପାଳନ କଲେ ମହାଦେବଙ୍କ କୃପା ନିଶ୍ଚୟ ଲାଭ ହେବ।